ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦାସର୍ବଦା ଅପଡେଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଏହି 2026 ମସିହାରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଏହି ବର୍ଷଟି କିପରି ଭାବରେ ଅତିବାହିତ ହେବ, ସେହି ବିଷୟରେ ଚାଲନ୍ତୁ ଆମେମାନେ ଆଲୋଚନା କରିନେବା। ବୃଷ ରାଶି ହେଉଛନ୍ତି ରାଶି ଚକ୍ରର ଦ୍ୱିତୀୟ ରାଶି। ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ରାହୁ ମହାଗ୍ରହ ବର୍ତ୍ତମାନ ପାଇଁ ବୃଷ ରାଶି ସକାଶେ ଦଶମରେ ଭ୍ରମଣ କରୁଛନ୍ତି। ପ୍ରାୟତଃ ବର୍ଷ ସାରା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଫଳରେ ଆପଣଙ୍କ ଘର ପରିବାରରେ ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଆପଣଙ୍କର ଘର ପରିବାରରେ ସମ୍ପର୍କ ନିଶ୍ଚିତ ଭାବରେ ଦୃଢ଼ ହେବା ସହିତ ଆପଣଙ୍କର ସମ୍ପର୍କ ନିଶ୍ଚିତ ଭାବରେ ମଜବୁତ ହେବ। ସ୍ୱାମୀ ସ୍ତ୍ରୀ, ବାପା ପୁଅମାନଙ୍କର ସମ୍ପର୍କରେ ନିଶ୍ଚିତ ଭାବରେ ଦୃଢ଼ତା ଆସିବ। ଯଦି ଆପଣଙ୍କର ଘରର କୌଣସି ପୂର୍ବରୁ କିଛି ଅସୁବିଧା ଲାଗି ରହିଛି, ତାହେଲେ ତାହା ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ଯଦି ଆପଣଙ୍କର ପୂର୍ବରୁ ଘରର କିଛି କରଜ ଲାଗି ରହିଛି, ଆପଣ ସେ ପ୍ରତି ସଦାବେଳେ ଚିନ୍ତାଗ୍ରସ୍ତ ହୋଇ ରହୁଛନ୍ତି, ତାହେଲେ ଏହି ବର୍ଷ ଆପଣଙ୍କର ସେଥିରେ ନିଶ୍ଚିନ୍ତ ଭାବରେ ସୁଧାର ଆସିବ ଆଉ ଆପଣ କରଜ ମୁକ୍ତ ହେବେ। ଆପଣଙ୍କ ମନରେ ଯେଉଁ ଚିନ୍ତା ଲାଗି ରହୁଥିଲା, ସେଥିରୁ ଆପଣ ଦୂରୀଭୂତ ହେବେ। ଛୋଟ ଛୋଟ କାମ ପାଇଁ ଆପଣଙ୍କର ସାଙ୍ଗମାନେ ଏବଂ ସାହି ପଡ଼ିଶାମାନେ ଆପଣଙ୍କୁ ପ୍ରଶଂସା କରିବେ। ଛୋଟିଆ ଛୋଟିଆ କାମ ପାଇଁ ଆପଣଙ୍କ ଘରେ ଆପଣ ପ୍ରଶଂସିତ ହେବେ। କେଉଁ ଦିଗରୁ ନା କେଉଁ ଦିଗରୁ ଆପଣଙ୍କୁ ଦ୍ରବ୍ୟମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଖବର ମିଳିବ। ଯେହେତୁ ରାହୁ ମହାଗ୍ରହ ଦଶମରେ ଅଛନ୍ତି, ଆପଣଙ୍କ ମନ ଚାହାଁ ଫଳ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହି ବର୍ଷ ମିଳିବ। ଚାଲନ୍ତୁ ଆମେ ଏବେ ବ୍ୟବସାୟ କ୍ଷେତ୍ର ଉପରେ ନଜର ପକାଇବା। ବୃହସ୍ପତି ମହାଗ୍ରହ ଦ୍ୱିତୀୟ ରହି ବର୍ଷରେ ସେ ଆଗକୁ ଆଗକୁ ଚଳନ କରିବେ, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ବୃହସ୍ପତି ମହାଗ୍ରହ ଆପଣଙ୍କୁ ମନ ଚାହାଁ ଫଳ ଦେବେ। ବ୍ୟବସାୟୀମାନେ ଏହି ବର୍ଷରେ ତାଙ୍କର ମନ ଚାହାଁ ଫଳ ପାଇବେ। ଗ୍ରାହକମାନଙ୍କର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଯଦି ବ୍ୟବସାୟୀମାନଙ୍କର ପୂର୍ବରୁ କୌଣସି ପ୍ରକାରର ବ୍ୟବସାୟରେ କିଛି ଘାଟା ଲାଗି ରହିଥିଲା, ତାହେଲେ ସେମାନେ ସେଥିରେ ସୁଧାର ଆସିବ ଏବଂ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଯଦି କୌଣସି ବ୍ୟବସାୟ ଏହି ବର୍ଷ ନୂତନ କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ସେମାନେ କୌଣସି ବିଦେଶରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ବ୍ୟବସାୟ ଆରମ୍ଭ କରିପାରିବେ। ମାର୍ଚ୍ଚ ମାସରୁ ଜୁନ୍ ମାସ ଭିତରେ ବ୍ୟବସାୟୀମାନଙ୍କର ମନ ଚାହାଁ ଫଳ ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ସେମାନେ ଯେତିକି ବି ଭାବିନଥିବେ, ତାଠାରୁ ଅଧିକା ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଶନି ମହାଗ୍ରହ ଏକାଦଶରେ ରହି ସିଏ ବକ୍ରି ହେବେ। ଜୁଲାଇ ମାସ ଠାରୁ ବ୍ୟବସାୟୀମାନେ ଟିକେ ବ୍ୟବସାୟ ଉପରେ ଧ୍ୟାନ ଦେବେ। ଶନି ମହାଗ୍ରହଙ୍କର ବକ୍ରି ହେବା ଫଳରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଟିକେ ଅସୁବିଧା ଦେଖା ଦେଇପାରେ। ତେଣୁକରି ଜୁଲାଇ ମାସ ଠାରୁ ଆପଣମାନେ ଟିକେ ସାବଧାନ ହୋଇ ରହିବେ। ଚାଲନ୍ତୁ ଆମେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ପକାଇବା। ଶୁକ୍ର ମହାଗ୍ରହ ବାର୍ଷିକ ହିସାବରେ ନବମରେ ଗୋଚର କରୁଛନ୍ତି। ସିଏ ଆଗକୁ ଆଗକୁ ନିଶ୍ଚିତ ଭାବରେ ଗୋଚର କରିବେ, କିନ୍ତୁ ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏ ବର୍ଷ ବିଶେଷ ଭାବରେ ରୋଗ ଦେଖା ନ ଯାଉଥିଲେ ମଧ୍ୟ ତଥାପି ଆପଣଙ୍କର ପ୍ରାୟତଃ ସମୟ ଏହି ବର୍ଷରେ ଆପଣଙ୍କର ଶରୀରରେ ପ୍ରାୟତଃ ସମୟ ସମସ୍ୟା ଲାଗି ରହିବ। ବିଶେଷ ଭାବରେ ବଡ଼ ଧରଣର ସମସ୍ୟା ନହେଲେ ମଧ୍ୟ ଆପଣଙ୍କ ଶରୀରରେ ସମସ୍ୟା ନିଶ୍ଚିତ ଭାବରେ ଲାଗି ରହିବ। ଆପଣଙ୍କର ପେଟରେ ଗ୍ୟାସ୍ ସମସ୍ୟା, ଚର୍ବି ଜାତୀୟ ସମସ୍ୟା ଏବଂ ଆପଣମାନଙ୍କର ଆଣ୍ଠୁ ଗଣ୍ଠିରେ ନିଶ୍ଚିତ ଭାବରେ ସମସ୍ୟା ଦେଖାଦେବ। ବିନ୍ଧାବିନ୍ଧିର ସମସ୍ୟା ମଧ୍ୟ ଦେଖାଦେବ। ଆପଣଙ୍କର ମଧୁମେହ ରୋଗର ମଧ୍ୟ ସମସ୍ୟା ଦେଖାଦେବ। ଉଚ୍ଚ ରକ୍ତଚାପ ମଧ୍ୟ ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ବିଶେଷ ଭାବରେ କିଛି ଅସୁବିଧା ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆପଣମାନେ ବିଶେଷ ଭାବରେ ଦେହ ପ୍ରତି କିଛି ଚିନ୍ତା କରିବା ଦରକାର ନାହିଁ। ବୃହସ୍ପତି ମହାଗ୍ରହଙ୍କର ଷଷ୍ଠ ସ୍ଥାନକୁ ଦୃଷ୍ଟି ରହିବ। ଫଳରେ ଆପଣଙ୍କର ଯେକୌଣସି ବିଶେଷ ଭାବରେ ଶରୀରରେ ଅସୁସ୍ଥତା ହେଲେ ମଧ୍ୟ ସେହି ରୋଗ ନିଶ୍ଚିତ ଭାବରେ ଆରୋଗ୍ୟ ହୋଇଯିବ। ସେଥିପ୍ରତି ଆପଣ ବିଶେଷ ଭାବରେ ଚିନ୍ତାଜନକ ହେବା କୌଣସି ଆବଶ୍ୟକ ନାହିଁ। ବାହାର ଖାଦ୍ୟଠାରୁ ଆପଣ ଯେତେ ଦୂରେଇ ରହିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ବିଶେଷ କରି ଫାଷ୍ଟ ଫୁଡ଼୍ ଠାରୁ ଆପଣମାନେ, ତେଲ ଜାତୀୟ ଖାଦ୍ୟଠାରୁ ଆପଣମାନେ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ ଏବଂ ଯଦି ଆପଣମାନେ ଆମିଷ ଭକ୍ଷଣ କରୁଛନ୍ତି, ତାହେଲେ ଯେତେ ପାରୁଛନ୍ତି ସେତେ ଆମିଷକୁ କମ୍ କରିଦିଅନ୍ତୁ। ନଚେତ ଆପଣଙ୍କର ପେଟ ରୋଗରେ ବିଶେଷ ସମସ୍ୟା ଏହି ବର୍ଷରେ ଦେଖା ଦେଇପାରେ। ବିବାହ କ୍ଷେତ୍ରରେ ଆପଣମାନଙ୍କର ନିଶ୍ଚିତ ଭାବରେ ଏହି ବର୍ଷରେ ଶୁଭଜନକ ରହିବ। ଯେଉଁମାନଙ୍କର କୌଣସି ପ୍ରକାରର ବିବାହ ଖୋଜି ଖୋଜି ସେମାନଙ୍କର ପ୍ରସ୍ତାବ ଜୁଟୁନାହିଁ, ସେମାନଙ୍କର ନିଶ୍ଚିନ୍ତ ଭାବରେ ବିବାହ ହେବାର ସମ୍ଭାବନା ଅଛି ଏବଂ ସେମାନଙ୍କର ନିଶ୍ଚିନ୍ତ ଭାବରେ ପ୍ରସ୍ତାବଟିଏ କେଉଁଆଡ଼ୁ ନା କେଉଁଆଡ଼ୁ ଜୁଟିବ। ଯେଉଁମାନଙ୍କର ବିବାହ ସ୍ଥିର ହୋଇଯାଇଛି, ସେମାନଙ୍କର ବିନା କୌଣସି ବାଧାରେ ଆପଣଙ୍କର ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ନିଶ୍ଚିନ୍ତ ଭାବରେ ହୋଇଯିବ। ବୁଧ ମହାଗ୍ରହ ଆପଣଙ୍କୁ ଏହି ବର୍ଷରେ ନିଶ୍ଚିନ୍ତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ। ଯେଉଁମାନେ ପ୍ରେମ ପ୍ରଣୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଅଶୁଭ ହୋଇପାରେ। ସେମାନଙ୍କର କୌଣସି ମନ ମତାନ୍ତର ହୋଇପାରେ କିମ୍ବା ପ୍ରେମୀ ଯୁଗଳଙ୍କ ମଧ୍ୟରେ ଝଗଡ଼ାଝାଟି ହୋଇପାରେ। ଯେଉଁ ବିବାହିତମାନେ କୌଣସି ପ୍ରକାରର ସନ୍ତାନ ସନ୍ତତି ପ୍ଲାନ୍ କରିବାକୁ ଚାହୁଁଛନ୍ତି ଏ ବର୍ଷରେ, ସେମାନେ ନିଶ୍ଚିନ୍ତ ଭାବରେ କରିପାରିବେ। ବର୍ଷ ପାଇଁ ତ ଶୁଭ ଅଛି, କିନ୍ତୁ ଆପଣ ମାସିକିଆ ରାଶିଫଳ ଦେଖି ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କଲେ ତାହା ନିତ୍ୟନ୍ତ ଆପଣଙ୍କ ପାଇଁ ଉଚିତ ହେବ। ତେଣୁକରି ଆପଣ ମାସିକିଆ ରାଶିଫଳ ଦେଖି ସନ୍ତାନ ସନ୍ତତି ପାଇଁ ପ୍ଲାନ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ରବି ମହାଗ୍ରହଙ୍କ ଫଳରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଉନ୍ନତି ଘଟିବ। ଏହି ବର୍ଷରେ ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଯେଉଁମାନେ ବିଦ୍ୟାର୍ଥୀମାନେ, ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ। ଯଦି ଆପଣ ଏହି ବର୍ଷରେ କୌଣସି ଜାଗାରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ନେଇପାରିବେ। ବିଦେଶରେ ଯଦି ଆପଣ କୌଣସି ପ୍ରକାରର କିଛି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରହଣ କରିପାରିବେ। ବିଦ୍ୟା କ୍ଷେତ୍ରରେ ଏହି ବର୍ଷରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। ପ୍ରତିକାର ରୂପରେ ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ନାରାୟଣକୁ ନିଶ୍ଚିନ୍ତ ଭାବରେ ଜଳ ଚଢ଼ାନ୍ତୁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ହୀରା ମୁଦି ଆପଣ ଆଣି ପିନ୍ଧିପାରିବେ। ହୀରା ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କର ଗ୍ରହମାନେ ନିଶ୍ଚିନ୍ତ ଭାବରେ ଶାନ୍ତି ହେବେ। ହୀରା ମୁଦି ପିନ୍ଧିଲା ବେଳେ ତାହାକୁ ଅଭିମନ୍ତ୍ରିତ କରି ପଞ୍ଚାମୃତରେ ନିଶ୍ଚିନ୍ତ ଭାବରେ ପିନ୍ଧନ୍ତୁ। ହନୁମାନ ଚାଳିଶା ଦିନକୁ 11 ଥରରୁ ଅଧିକା ନିଶ୍ଚିନ୍ତ ଭାବରେ ଜପ କରନ୍ତୁ ଏବଂ 108ରୁ ଅଧିକ ଥର ହରିନାମ ନିଶ୍ଚିନ୍ତ ଭାବରେ କିନ୍ତୁ ଜପ କରନ୍ତୁ। ଘର ସନ୍ଧ୍ୟାରେ ଆପଣ ହରିନାମ ସଂକୀର୍ତ୍ତନ କରନ୍ତୁ। ଫଳରେ ଆପଣଙ୍କ ଘରରୁ ଅଗ୍ନିଭୟ, ଚୌରଭୟ, ସର୍ପଭୟ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆପଣମାନଙ୍କର ଗ୍ରହ ନିଶ୍ଚିନ୍ତ ଭାବରେ ଶାନ୍ତି ହେବେ। ଏହା ଥିଲା ବୃଷ ରାଶି ବ୍ୟକ୍ତିବିଶେଷଙ୍କର 2026ର ରାଶିଫଳ। ଯଦି ଏହିପରି ରାଶିଫଳ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।